ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ବସି ପଡ଼ିଲି ପାଠ ପଢ଼ିବା ପାଇଁ। ଏବେ ଟିକେ ଜୋରସୋରରେ ପାଠ ପଢ଼ା ଚାଲିଛି। 4ଟା ରାତିରୁ ଉଠି ପଡ଼ିଥିଲି ପଢ଼ିବା ପାଇଁ। ଝିଅ ପାଖରେ ଶୋଇଥିଲା, ସେ ଲାଗି ଏମିତି କୁନି ଚାର୍ଜର ଲାଇଟ୍ଟା ଜଳେଇକି ମୁଁ ପାଠ ପଢ଼ୁଥିଲି। କାଳେ ତା ନିଦଟା ଡିଷ୍ଟର୍ବ ହେବ, ବାହାରେ ଗଲେ ବି ଆଉ ସମସ୍ତେ ଉଠି ପଡ଼ିବେ, ନିଦ ଭାଙ୍ଗିଯିବ ସମସ୍ତଙ୍କର। ସେଇ ଲାଗି ସେ ଚାର୍ଜର ଲାଇଟ୍ରେ ପଢ଼ିଲି। ତାପରେ ଝାଡ଼ୁ ହେରିକା ମାରି ଗାଧେଇ ପାଧେଇ ହେଇଯାଇଥିଲି ରେଡ଼ି। ତାପରେ ପଦାକୁ ଯାଇ ଦେଖେ ତ ଆମ ଗଛରେ ସବୁ କୁନି କୁନି କଲରା ହେଇଥିଲା। ମୁଁ କହିଲି, କଲରା ଗୁଡ଼ା କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍। ତାକୁ ସବୁ ତୋଳିକି ନେଇ ଆସିଥିଲି। ତାପରେ ଖାଇ ପିଇ ରେଡ଼ି ହେଇଯାଇଥିଲି। ଗୋଟେ ଜାଗାକୁ ଯିବାର ଥିଲା। ଜାଗାକୁ ମାନେ ମୋତେ ଯିବାର ଥିଲା ଝିଅକୁ ନେଇ ଭ୍ୟାକ୍ସିନେସନ୍ ପାଇଁ। ଆଜି ତା'ର ଗୋଟେ ଭ୍ୟାକ୍ସିନ୍ ଦେବାର ଥିଲା ଆଉ ଆମେ ସେଠିକି ଯାଇଥିଲୁ। ସେ ଭ୍ୟାକ୍ସିନ୍ ନେଲା ପରେ ସେଇଠି ଖେଳା ଖେଳି କରୁଥିଲା। ତାପରେ ଜୋର ଭୋକ ଲାଗୁଥିଲା। ବାଟରେ ଆସିଲା ବେଳେ ଦେଖିଲୁ ଦହିବରା ପଡ଼ିଛି। ସେଠି ଟିକେ ଦହିବରା ଖାଇଥିଲୁ। ଜଣକ ପରେ ଜଣେ ଖାଉଥିଲୁ। ଏଙ୍ଗା ତା ବାପା କହୁଛନ୍ତି, ମୁଁ ଖାଇସାରିଛି, କାରଣ ଝିଅକୁ ମୋତେ ଜଗିବାକୁ ପଡ଼ିବ। ଏଠି ବହୁତ ଭିଡ଼ ହୁଏ, ଭଲ ଦହିବରା ଦିଅନ୍ତି। ତାପରେ ଘରକୁ ଆସିଲା ପରେ ଝିଅକୁ ଖୋଇ ପେଇ ଦେଇ ଶୋଇ ପକାଇଥିଲି। ତାପରେ ମୁଁ ପୁଣି ବସି ପଡ଼ିଥିଲି ପାଠ ପଢ଼ିବା ପାଇଁ। Thank you. ପୁଣି ଦେଖା।